କେବେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ଘୋଷଣା କରାଗଲା ଲକ୍ଡାଉନ୍ ପାଇଁ ମେ 5 ତାରିଖରୁ ମେ 19 ତାରିଖ ପାଇଁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୋର ମତରେ ଏଇଟା ଦରକାର ହେଇଥିଲା ଯେଉଁ ଭାବରେ ଏବେ ବଢ଼ି ଚାଲିଛି ତାକୁ ପ୍ରତିହତ କରିବା ପାଇଁ ସବୁ ଯୁଗକୁ ବିଚାରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି ତା ସହିତ ମଧ୍ୟ କହି ରଖୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହି ଆସିଛନ୍ତି ହାତ ଯୋଡ଼ି ନିବେଦନ କରିଥିଲେ ରାଜ୍ୟବାସୀଙ୍କୁ କି ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ସଦାବେଳେ କରୋନାର ଯେଉଁ ବିହେଭିୟର ଦରକାର ଯେଉଁ ନିୟମ ଅଛି ସେଟାକୁ ପାଳନ କରନ୍ତୁ ସଦାବେଳେ ମାସ୍କ ପିନ୍ଧନ୍ତୁ ଏବେ ଯେଉଁଭଳିଆ ପରିସ୍ଥିତି ଡବଲ ମାସ୍କ ପିନ୍ଧନ୍ତୁ ହାତ ସାନିଟାଇଜ୍ କରନ୍ତୁ ସାବୁନରେ ଧୁଅନ୍ତୁ 20 ସେକେଣ୍ଡ ପାଇଁ ଆଉ ଯେତେବେଳେ ବି ଯିବେ ସେତେବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ନିଜ ଭିତରେ ଦୂରତ୍ୱ ରଖିବେ 6 ଫୁଟ କିନ୍ତୁ ଏବେ ଯେଉଁ ଲକ୍ଡାଉନ୍ ହେଲା ସେଥିରେ ଯେଉଁ ଗୋଟିଏ ଅଛି କି ଆପଣମାନେ ଯାଇକି ପରିବା କିଣିପାରିବେ ଚାଲି ଚାଲି ଯାଇ କରିପାରିବେ ମୋର ମତରେ ଆପଣଙ୍କୁ ମୋର ନିବେଦନ ରହିବ ସେହି ସମୟରେ ମଧ୍ୟ ଡବଲ ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ ଯେତେ ଜଲ୍ଦି ହେବ ଯାଇକି କିଣିକି ନେଇ ଆସନ୍ତୁ ଗପସପ କରିବେନି।